ମୁଁ କବିତା ପାଠଶାଣୀ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ବିଜ୍ଞାନ ସପ୍ତମ ଅଧ୍ୟାୟ ପାଣିପାଗ ଜଳବାୟୁ ଓ ଉପଯୋଜନ ବିଷୟକୁ ସ୍ୱାଗତ କରୁଛି। ପିଲାମାନେ, ସାଧାରଣ ଭାବେ ସକାଳେ ଓ ସଞ୍ଜ ସମୟରେ ତୁମେ କ'ଣ ଅନୁଭବ କରିଥାଅ? ନିଶ୍ଚୟ ତୁମକୁ ଥଣ୍ଡା ଲାଗିଥାଏ। ମଧ୍ୟାହ୍ନ ସମୟ ତୁମକୁ କିପରି ଲାଗେ? ଗରମ ଲାଗେ ନା? ଗ୍ରୀଷ୍ମ କାଳରେ ତୁମ ବିଦ୍ୟାଳୟ କାହିଁକି ସକାଳୁ ହୋଇଥାଏ ତାହା ମଧ୍ୟ ତୁମକୁ ଜଣା। ଶୀତ ଦିନରେ ସକାଳର ଘନ କୁହୁଡ଼ି କଥା ତୁମର ଅନୁଭୂତିରେ ନିଶ୍ଚୟ ଥିବ। କେତେବେଳେ ଆକାଶ ନିର୍ମଳ ତ ପୁଣି କେତେବେଳେ ଝିପଝିପ ବର୍ଷା। ଏଥିରୁ ଆମେ କ'ଣ ଜାଣିଲେ? ସବୁଦିନ ଆକାଶର ଅବସ୍ଥା ସମାନ ବା ଏକା ପ୍ରକାର ନଥାଏ। ଆଚ୍ଛା ପିଲାମାନେ, ବର୍ଷା ଦିନେ ତୁମେ ବିଦ୍ୟାଳୟକୁ କ'ଣ ନେଇ ଆସିବାକୁ ଜମା ଭୁଲି ନଥାଅ? ବର୍ଷା ସମୟରେ ତୁମେ ନିଶ୍ଚୟ ଛତା ଓ ରେନକୋଟ୍ ବ୍ୟବହାର କରିଥାଅ। ଖରା ଦିନରେ ମଧ୍ୟ ତୁମେମାନେ ଛତା ବ୍ୟବହାର କରିଥାଅ, କାରଣ ଛତା ତୁମକୁ ବର୍ଷା ଏବଂ ଖରାରୁ ସୁରକ୍ଷା ଦେଇଥାଏ। ପିଲାମାନେ, ତୁମମାନଙ୍କର ଶୀତ ଦିନର ଅନୁଭୂତି କ'ଣ? ଶୀତ ଦିନରେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟ ବି ଆକାଶରେ ଥାଆନ୍ତି, କିନ୍ତୁ ତୁମ ଶରୀରକୁ ଥଣ୍ଡା ଲାଗେ, ତେଣୁ ତୁମେ ଗରମ ପୋଷାକ ପିନ୍ଧିଥାଅ। ଏଠାରେ ଆମେ କ'ଣ ଜାଣିଲେ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଏହି ପାଗ ଆମ ଦୈନନ୍ଦିନ କାର୍ଯ୍ୟକୁ ନିର୍ଦ୍ଧାରିତ କରିଥାଏ। ପାଗ ଦେଖି ଉତ୍ସବ, ମେଳା, ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦିନ ଧାର୍ଯ୍ୟ ମଧ୍ୟ କରାଯାଇଥାଏ। ଅନ୍ୟ କେତେକ ସମୟରେ ଖରାପ ପାଗ ପାଇଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଯାଇଥାଏ। ଚାଷୀମାନେ ପାଣିପାଗ ଅବସ୍ଥାକୁ ପୂର୍ବାନୁମାନ କରି କ୍ଷେତ କାମ କରିଥାନ୍ତି। ଉପଗ୍ରହ ଚିତ୍ର ମାଧ୍ୟମରେ ଆଜିକାଲି ପାଣିପାଗର ସଠିକ୍ ବିବରଣୀ ଜାଣି ହେଉଛି। ତେବେ ଏହା ଜନସାଧାରଣଙ୍କ ପାଖକୁ ଯିବାର ମାଧ୍ୟମ କ'ଣ? ନିଶ୍ଚୟ ଟିଭି, ରେଡ଼ିଓ, ମୋବାଇଲ ଏବଂ ଖବରକାଗଜ। ପାଣିପାଗର ପୂର୍ବ ସୂଚନା ଆମକୁ କିପରି ସାହାଯ୍ୟ କରିଥାଏ, ଆସ ଜାଣିବା। ବର୍ତ୍ତମାନ ଏହି ପାଣିପାଗ ସମ୍ବନ୍ଧିତ ସମ୍ବାଦଟିକୁ ମନ ଦେଇ ଶୁଣ। ଆଜି ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି। ବିଶେଷକରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ାରେ ବି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏହି 4 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଆଜି ଓ ଆସନ୍ତାକାଲି ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏପଟେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଜିଲ୍ଲାପାଳମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଜିଲ୍ଲା ପ୍ରଶାସନକୁ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ଏବଂ ସତର୍କ ପ୍ରସ୍ତୁତି ରହିବାକୁ निर्देश दिया जाएगी। साउथ विशाखा डिस्ट्रिक्ट में मैनी प्लेसेस में हल्का से मध्यम बारिश होगा। हेवी रेनफॉल एक्टिविटी होने का चांसेस है मालकानगिरी, कोरापुट, रायगड़ा, गजपति, नवरंगपुर। मेनली मालकानगिरी, कोरापुट, नवरंगपुर ये तीनों डिस्ट्रिक्ट्स में ज़्यादा इम्पोर्टेंट है। इसमें पिलामाने एठारे टीवी माध्यमरे प्रसारित पाणीपाग सूचनारू आमे कौन सबु जानिले? लघुचाप केउठी सृष्टि होईछि, केउं सबु जिला एहा द्वारा विशेष भाव में प्रभावित हेबे, कि प्रकार सतर्क सूचना केउं सबु जिला मानक पई रहिछि, वर्षार प्रकोप किपरि रहिबो, सतर्क रहिबा पई केउं प्रशासनिक अधिकारी को दायित्व दिया जाइछि, जेपरि रिलीफ कमिशनर, जिलापाल। पागर पूर्वानुमान काहा द्वारा करा जाइछि? एठारे निर्देशक भुवनेश्वर आंचलिक पाणीपाग केन्द्र। एथर आमे विभिन्न पाग को दृश्य माध्यम रे जानिबा। प्रबल बेगरे पवन बहुथिबा पाग, भारी हिमपात बा बरफ पड़ुथिबा पाग,
ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ପାଗ। ବୁନ୍ଦା ବୁନ୍ଦା ବର୍ଷା ପଡ଼ୁଥିବା ପାଗ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେଉଥିବା ପାଗ। ଖରା ସହ ବର୍ଷା ପାଗ। କୁଆପଥର ବର୍ଷା। ବାଦଲ ନଥିବା ନିର୍ମଳ ରାତି। ବହୁତ ଥଣ୍ଡା ପାଗ। ପ୍ରଚଣ୍ଡ ଖରା ପାଗ। ଗୁଳୁଗୁଳିଆ ପାଗ। କୁହୁଡ଼ି ଆଚ୍ଛାଦିତ ପାଗ। ଆନନ୍ଦପ୍ରଦାୟକ ପାଗ। ଶିଶିର ପଡ଼ୁଥିବା ପାଗ। ବର୍ଷା ପରେ ସୂର୍ଯ୍ୟ ଆକାଶରେ ଥାଇ ଇନ୍ଦ୍ରଧନୁ ଶୋଭା ପାଉଥିବା ପାଗ। ଖରାଟିଆ ପାଗ। ଘନ ବାଦଲରେ ଆକାଶ ଆଚ୍ଛାଦିତ ହୋଇଥିବା ପାଗ। ପିଲାମାନେ, ଆସ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସଂକେତ ବିଷୟରେ ଜାଣିବା। ସନି, ଖରାଟିଆ ପାଗ। କ୍ଲାଉଡି, ମେଘୁଆ ପାଗ। ଓଭରକାଷ୍ଟ, 95%ରୁ ଅଧିକ ବାଦଲ ଦ୍ୱାରା ଆବୃତ ହେଉଥିବା ପାଗ। ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପାର୍ଟଲି ସନି, ଆଂଶିକ ଖରା ଏବଂ ମେଘ। ଫଗି, କୁହୁଡ଼ିଆ ପାଗ। ସ୍ୱେୟାର, ବର୍ଷା ପାଗ। ହେଭି ରେନ୍, ପ୍ରବଳ ବର୍ଷା। ରେନ୍ ୱିଥ୍ ସନ୍, ସୂର୍ଯ୍ୟ ଆକାଶରେ ଥାଇ ବର୍ଷା ହେବା। ସ୍ନୋଇ, ତୁଷାରପାତ। ପାର୍ଟଲି କ୍ଲାଉଡି ନାଇଟ୍, ଆଂଶିକ ମେଘାଚ୍ଛନ୍ନ ରାତି। ରେନ୍ ନାଇଟ୍, ସାରା ରାତି ବର୍ଷା ହେବା। ସ୍ଲିଟ୍, କୁଆପଥର ପଡ଼ିବା ସହ ବର୍ଷା। କ୍ଲାଉଡି ନାଇଟ୍, ବାଦଲପୂର୍ଣ୍ଣ ରାତି। କ୍ଲିଅର ନାଇଟ୍, ନିର୍ମଳ ରାତ୍ରି। ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ପାଗ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ପାଗ। ସଂକେତ ମାଧ୍ୟମରେ ବିଭିନ୍ନ ପାଗକୁ କିପରି ଚିହ୍ନିବା? ଆଶା କରୁଛି ପିଲାମାନେ ପାଗ ବିଷୟରେ ତୁମମାନଙ୍କର କିଛି ଧାରଣା ହୋଇଥିବ। ଧନ୍ୟବାଦ।